ଘର କାନ୍ଥରେ ଝଲସୁଛି ସୌରା ମୁରାଲ ଚିତ୍ର ବା ଉଡ଼ତାଲ ଚିତ୍ରକଳା। ଏହି ଚିତ୍ରକଳା ପରମ୍ପରାର ପ୍ରାଚୀନ ଲାଞ୍ଜିଆ ସୌରା ସମ୍ପ୍ରଦାୟ ସମୟରୁ ଚଳିଆସୁଛି। ଘର କାନ୍ଥରେ ନିଜ ଦିଅଁ ଦେବତା ପୂର୍ବପୁରୁଷଙ୍କ ସମ୍ମାନରେ ଏବଂ ଗାଁର ଶୁଭମନାସି ଏହି ଚିତ୍ର ଅଙ୍କନ କରାଯାଇଛି। ଗାଁର ଦୃଶ୍ୟ, ସୌରା ଜୀବନଶୈଳୀ, ବିବାହ, ନାଚ, ପାହାଡ଼ ପର୍ବତ, ପଶୁପକ୍ଷୀ, ଶିକାର ଆଉ ଫସଲ ଅମଳର ଦୃଶ୍ୟ ଏସବୁ ଚିତ୍ରରେ ସ୍ଥାନ ପାଇଛି। ମାଟିରେ ତିଆରି ବହୁ ସାମଗ୍ରୀ ମଧ୍ୟ ସ୍ଥାନ ପାଇଛି। ଏହି ପାରମ୍ପରିକ କଳାକୁ ବଞ୍ଚାଇ ରଖିବା ପାଇଁ ରାୟଗଡ଼ା ଜିଲ୍ଲା ଗୁଣପୁରର ରେଞ୍ଜିତ ଗାଁରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ଲଳିତ କଳା ଏକାଡେମୀ, ଓଡ଼ିଆ ଭାଷା ସାହିତ୍ୟ ଆଉ ସଂସ୍କୃତି ବିଭାଗ ଏବଂ ରାୟଗଡ଼ା ଜିଲ୍ଲା ପ୍ରଶାସନ ମିଳିତ ଭାବେ ଏହି କର୍ମଶାଳା ଆୟୋଜନ କରିଥିଲେ। ସେପ୍ଟେମ୍ବର 28 ତାରିଖରୁ ଆରମ୍ଭ ହୋଇଥିବା ଏହି ପାଞ୍ଚଦିନିଆ କର୍ମଶାଳା ଆଜି ଉଦ୍ଯାପିତ ହୋଇଛି। ଏଥିରେ 50ରୁ ଅଧିକ ସୌରାଶିଳ୍ପୀ ଭାଗ ନେଇଥିଲେ। ଉଦ୍ଯାପନୀ ଦିବସରେ ଓଡ଼ିଶା ଲଳିତ କଳା ଏକାଡେମୀ ସଭାପତି ତଥା ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ଡକ୍ଟର ସୁଦର୍ଶନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଳ୍ପୀମାନଙ୍କୁ ଉତ୍ସାହିତ କରିଥିଲେ। କର୍ମଶାଳାରେ ଭାଗ ନେଇଥିବା ଶିଳ୍ପୀମାନଙ୍କୁ ଆଜି ଶେଷ ଦିନରେ ସମ୍ବର୍ଦ୍ଧନା ଦିଆଯାଇଥିଲା। କର୍ମଶାଳା ଆୟୋଜନ ଫଳରେ ରାୟଗଡ଼ା ଜିଲ୍ଲା ଗୁଣପୁରର ରେଞ୍ଜିତାଲ ଗାଁ ଏବେ ଏକ ସୌରା ଆର୍ଟ ଗ୍ୟାଲେରୀରେ ପରିଣତ ହୋଇଛି। ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶ ରହିଥିଲା ଯେ ଟ୍ରାଇବାଲ ଆର୍ଟ ଆହୁରି ପ୍ରମୋଟ କରିବା, ତ ମୁଁ ଭାବୁଛି ଏଇଟା ଗୋଟେ ଆମ ପାଇଁ ବହୁତ ବଡ଼ ସୁଯୋଗ ରହିବ ଯେ ଆମର ଯେଉଁ ପିଲାମାନେ ନେକ୍ସଟ ପିଢ଼ିର ପିଲାମାନେ ଅଛନ୍ତି ସେମାନେ ଏକୁ ଆହୁରି ଶିଖିବେ, ଆହୁରି ଆର୍ଟକୁ ଆହୁରି ଆଗକୁ ନେବେ, କେମିତି ଲୋକମାନେ ତାଙ୍କ ପରମ୍ପରା ତାଙ୍କର କଳା କୌଳିକ କଳା ବଞ୍ଚାଇ ରଖିବେ ସେଇଟା ଆମର ଉଦ୍ଦେଶ୍ୟ ଥିଲା। ଏଇଟା 5 ଦିନ ଧରି ଚାଲି ରହିଥିଲା। ଆଜି ସେମାନଙ୍କୁ ଆମର ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଆସିକି ସମ୍ମାନିତ କରିଥିଲେ। ଦେଶ ବିଦେଶରେ ମଧ୍ୟ କିଛି କିଛି କଳାକାର ଆମେ ବାହାରକୁ ଯାଉଛୁ, ଏକ୍ଜିବିସନ୍ କିମ୍ବା ୱାର୍କସପ୍ ମାଧ୍ୟମରେ ଆମେ ପ୍ରୋଗ୍ରାମ କରିବାକୁ ଯାଉଛୁ। ଆଉ ଆଗକୁ ଏମିତି ଦେଶ ବିଦେଶରେ ମଧ୍ୟ ଆମର ଯେ କଳାକୁ ପ୍ରସାର ପ୍ରସାରିତ ହେବ ଏଇଟା ଆମେ ଓଡ଼ିଶା ସରକାରଙ୍କୁ ଏବଂ ଭାରତ ସରକାରଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଲାଞ୍ଜିଆ ସୋରାଙ୍କର ଇଡ଼ିତାଲ ଆଦିବାସୀ ଚିତ୍ରକଳାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୟାସ ଜାରି ରଖିଥିବା ବେଳେ ଆଜି ପୁଟାସିଂ ଅଞ୍ଚଳର ରେଜିଂତାଲ ନିକଟରେ ଲଳିତ କଳା ଏକାଡେମୀ ପକ୍ଷରୁ ଚିତ୍ରଶିଳ୍ପୀମାନଙ୍କୁ ଆଜି ସମ୍ମାନିତ କରାଯାଇଛି। ତ ସେମାନଙ୍କୁ ଏହି ଉତ୍ସାହିତ କରିବା ପାଇଁ ଯେଉଁ ରାଜ୍ୟ ସରକାରଙ୍କ ଉଦ୍ୟମ ନିଶ୍ଚିତ ରୂପେ ପ୍ରଶଂସନୀୟ। ରାୟଗଡ଼ା ଜିଲ୍ଲା ପୁଟାସିଂ ଅଞ୍ଚଳର ରେଜିଂତାଲରୁ ଜନାର୍ଦ୍ଦନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଗୋଷ୍ଠୀ।